ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ମୋର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କର ଆଶୀର୍ବାଦ ଓ ଶୁଭେଚ୍ଛା କାମନା କରୁଛି, କାରଣ ଆଜିର ଦିନଟି 30 ଅଗଷ୍ଟ, ମୋର ଜନ୍ମଦିନ। ଜନ୍ମଦିନର ପୂର୍ବଦିନ ରାତିରେ, ମାନେ 29th August, ମନେ ମନେ ଚିନ୍ତା କରୁଥିଲି, ଜନ୍ମଦିନରେ କାଳିଆ ସାଆନ୍ତଙ୍କର ଡୋରି ଟିକେ ଲାଗନ୍ତାନି, ଯାଇକି ମହାପ୍ରଭୁଙ୍କ ଦର୍ଶନ ଟିକେ କରି ଆସନ୍ତି। ଏମିତି ଭାବି ଶୋଇପଡ଼ିଥିଲି। ସକାଳୁ ଉଠି ନିତ୍ୟକର୍ମ ସାରି ପାଖରେ ଥିବା ଲକ୍ଷ୍ମୀ ନାରାୟଣ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲି। ମନ୍ଦିରରୁ ଆସିବା ପରେ ଡିସାଇଡ୍ କଲୁ ଯେ ଟିକେ ବିଳମ୍ବରେ ବାହାରିବା ପୁରୀକୁ। ମୋର 3 ବର୍ଷର ପୁଅଟିଏ, ମେ ବି ଟିକେ ବିଳମ୍ବରେ ଗଲେ ସୁରୁଖୁରୁରେ ଦର୍ଶନ ହୋଇପାରିବ। ହେଲେ ବି ଦିନସାରା ମନେ ମନେ ଭାବୁଥାଏ, ଜଗାର ଆଜ୍ଞା ନ ହେଲେ ଗଛରେ ପତ୍ରଟିଏ ମଧ୍ୟ ହଲେ ନାହିଁ। ଜଗା, ମୋ ଉପରେ ଟିକେ ଦୟା କର, ତୋର ଡକରା ମୋତେ ଆସିଯାଉ। ଏମିତି ଭାବି ଦିନଟି କଟିଗଲା। ତାପରେ ସନ୍ଧ୍ୟା 7:30ରେ ଆମେ ବାହାରିଲୁ ପୁରୀ ଅଭିମୁଖେ। ବାଟସାରା ଭାବୁଥାଏ, ଜଗା, ସତରେ ତୋ ଡୋରି ଲାଗିଲା, ମୋ ଡାକ ତୋ ପାଖରେ ପହଞ୍ଚିଗଲା। ତାପରେ ବଡ଼ ଦାଣ୍ଡରେ ପହଞ୍ଚି ଜଗନ୍ନାଥ ବଲ୍ଲଭ ପାର୍କିଂରେ କାର ପାର୍କିଂ କରିବା ପରେ ଅଟୋରେ ଆମେ ବାହାରିଲୁ ମନ୍ଦିର ପାଖକୁ। ଅଟୋଟି ଆମକୁ ନେଇ ପଶ୍ଚିମ ଦ୍ୱାର ପାଖରେ ପହଞ୍ଚାଇ ଦେଇଥିଲା। ପଶ୍ଚିମ ଦ୍ୱାର ଦେଇ ଆମେ କେବେ ଦର୍ଶନ କରିବାକୁ ଯାଇନଥିଲୁ। ସବୁବେଳେ ସିଂହଦ୍ୱାର 22 ପାହାଚ ଦେଇ ଯାଇଥାଉ। ହେଲେ ବି ଷ୍ଟାଣ୍ଡରେ ଜୋତା, ମୋବାଇଲ ସବୁ ରଖିବା ପରେ ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତରକୁ ଚାଲିଲୁ। ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର କୁହାଯାଏ, ଯାହାକୁ ଦୁଇଟି ବ୍ୟାଘ୍ର ଜଗି ରହିଛନ୍ତି। ଶ୍ରୀମନ୍ଦିରର ଯେପରି ସିଂହଦ୍ୱାର, ଅଶ୍ୱଦ୍ୱାର, ହସ୍ତୀଦ୍ୱାର, ସେହିପରି ପଶ୍ଚିମ ଦ୍ୱାରରେ ଦୁଇଟି ବ୍ୟାଘ୍ର ଜଗି ରହିଛନ୍ତି। ବାମ ପଟରେ ଥିବା ବ୍ୟାଘ୍ର ନାମ ଉନ୍ନତ ଭୈରବ, ଦକ୍ଷିଣ ପଟରେ ଥିବା ବ୍ୟାଘ୍ର ନାମ ଅସିତାଙ୍ଗ ଭୈରବ। ଦ୍ୱାରର ଆଗକୁ ଗଲେ ବାମ ପାର୍ଶ୍ୱରେ ବିରାଜମାନ କରିଛନ୍ତି ମହାବୀର କାନପଟା ହନୁମାନ। ଯେପରି ମନ୍ଦିରର ଚାରିଦ୍ୱାରରେ ଦୁଇ ଦୁଇଟି ପଶୁ ଜଗି ରହିଛନ୍ତି, ସେହିପରି ଚାରିଦ୍ୱାରରେ ମଧ୍ୟ ଶ୍ରୀ ହନୁମାନ ମହାରାଜ ରହି ପ୍ରଭୁଙ୍କର ସେବା କରୁଛନ୍ତି। ମହାପ୍ରଭୁଙ୍କ ଶୟନରେ ଭକ୍ତମାନଙ୍କର ଦର୍ଶନରେ ବ୍ୟାଘାତ ସୃଷ୍ଟି କରୁଥିବା ସମୁଦ୍ରର ଶବ୍ଦକୁ ମହାବୀର ନିଜେ ଗ୍ରହଣ କରିନେଇଛନ୍ତି। ତାଙ୍କର ଗୋଟିଏ କର୍ଣ୍ଣ ମେଘନାଦ ପାଚେରୀକୁ ଲାଗିଥାଏ, ସମୁଦ୍ରର ଗର୍ଜନକୁ ଗ୍ରହଣ କରିଥାନ୍ତି। ସେଥିପାଇଁ ତାଙ୍କୁ କାନପଟା ହନୁମାନ ଏବଂ କେହି କେହି ଶବ୍ଦଭେଦୀ ହନୁମାନ ମଧ୍ୟ କୁହନ୍ତି। ପୁଣି ବେଶୀ ଭିଡ଼ ନଥିବାରୁ ଆମେ ସିଧା ଯାଇ ମନ୍ଦିର ଭିତରେ ପ୍ରବେଶ କଲୁ। ମହାପ୍ରଭୁ କୋଟି ଓଡ଼ିଆଙ୍କ ପ୍ରାଣର ଦେବତା, ଜଗତର ନାଥ। ସେ ସାରା ବିଶ୍ୱର ରାଜାଧିରାଜା, ଭକ୍ତମାନଙ୍କର ଗୁହାରି ଶୁଣୁଥାନ୍ତି। ମହାପ୍ରଭୁ, ମା ସୁଭଦ୍ରା ଓ ବଡ଼ ଠାକୁରଙ୍କର ବଡ଼ ସିଂହାର ବେଶ ଦର୍ଶନ କଲୁ। ଆମେ କେବେ ବି ବଡ଼ ସିଂହାର ବେଶ ପ୍ରଭୁଙ୍କର ଦର୍ଶନ କରିନଥିଲୁ। ମହାପ୍ରଭୁଙ୍କୁ ଦେଖି ଆଖି ଫେରାଇ ଆଣିବାକୁ ଇଚ୍ଛା ବି ହେଉନଥିଲା। ତା ଚକା ଆଖିରେ ଆଖି ମିଶିଗଲା ପରେ ଲାଗୁଥିଲା, ମହାପ୍ରଭୁ, ତୁମେ ଏକା ସତ୍ୟ, ଏ ଜଗତ ମିଥ୍ୟା। ପୁଣି ଭକ୍ତଙ୍କର ଗହଳି ବଢ଼ିବାରୁ ଆମେ ମନ୍ଦିରରୁ ବାହାରି ଆସିଥିଲୁ। ମା ତାପରେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ଦର୍ଶନ ସାରି ବେଢ଼ାରେ ଥିବା ଅନ୍ୟାନ୍ୟ ଦେବାଦେବୀଙ୍କ ଦର୍ଶନ ପରେ ଆନନ୍ଦ ବଜାର ଆଡ଼େ ଟିକେ ବାହାରି ଯାଇଥିଲୁ। ରାତ୍ର 10:30 ହୋଇଯାଇଥିଲା। ଆନନ୍ଦ ବଜାରରେ ବି ଏତେ ଭିଡ଼ ନଥିଲା। ମହାପ୍ରସାଦ ସେବନ କରିବାର ଭାଗ୍ୟ ମଧ୍ୟ ଆମକୁ ପ୍ରାପ୍ତ ହୋଇଥିଲା। ତାପରେ ବେଢ଼ାରେ କିଛି ସମୟ ବୁଲିବା ପରେ ଆମେ ବାହାରି ଯାଇଥିଲୁ ମହୋଦଧି କୂଳ ଆଡ଼େ। ସେଠାରୁ ପୁଣି ଭୁବନେଶ୍ୱର ପାଇଁ ରିଟର୍ଣ୍ଣ କରିଥିଲୁ। ଶେଷରେ ଫେରିବା ବେଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲି, କାଳିଆ, ତୋର ଏହିପରି କୃପା ମୋ ଉପରେ ଥାଉ। ତତେ ମୁଁ ବାରମ୍ବାର ଦର୍ଶନ କରିବାକୁ ଆସୁଥାଏ। ଚିନ୍ତା କଲା ମାତ୍ରେ ତୋ ଡୋରି ଲାଗି ଯାଇଥାଉ। ମୋ ଉପରେ ଏତିକି ଦୟା ରଖିଥିବୁ କାଳିଆ। ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।